ଆପଣଙ୍କର ପ୍ରଥମ କ୍ୱେଶ୍ଚନ ହେଲା, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଲ୍ୟ ବିବାହ ହୋଇଥାଏ? ଅପ୍ସନ୍ ଏ ଆସାମ, ଅପ୍ସନ୍ ବି ବିହାର, ଅପ୍ସନ୍ ସି ରାଜସ୍ଥାନ, ଅପ୍ସନ୍ ଡି ଉତ୍ତରପ୍ରଦେଶ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ରାଜସ୍ଥାନ। ନେକ୍ସଟ, ବିଶ୍ୱର ସବୁଠାରୁ ଗରିବ ଦେଶର ନାମ କ'ଣ? ଅପ୍ସନ୍ ଏ ଓମାନ, ଅପ୍ସନ୍ ବି ନାଇଜେରିଆ, ଅପ୍ସନ୍ ସି ହାଇତି, ଅପ୍ସନ୍ ଡି କ୍ୟୁବା। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ହାଇତି। ନେକ୍ସଟ, କେଉଁ ଦେଶରେ ଗୋଟିଏ ବି ସାପ ଦେଖାଯାଇନଥାଏ? ଅପ୍ସନ୍ ଏ ଭାରତ, ଅପ୍ସନ୍ ବି ନେଦରଲ୍ୟାଣ୍ଡ, ଅପ୍ସନ୍ ସି ଆୟରଲ୍ୟାଣ୍ଡ, ଅପ୍ସନ୍ ଡି ଆମେରିକା। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ଆୟରଲ୍ୟାଣ୍ଡ। ନେକ୍ସଟ, ସବୁଠାରୁ ଅଧିକ ମସଜିଦ କେଉଁ ଦେଶରେ ଅଛି? ଅପ୍ସନ୍ ଏ ଭାରତ, ଅପ୍ସନ୍ ବି ଇଣ୍ଡୋନେସିଆ, ଅପ୍ସନ୍ ସି ସାଉଦି ଆରବ, ଅପ୍ସନ୍ ଡି ପାକିସ୍ତାନ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ଇଣ୍ଡୋନେସିଆ। ନେକ୍ସଟ, କେଉଁ ଦେଶରେ ସବୁଠାରୁ ବୃହତ୍ତମ ଆମ୍ବୁଲାନ୍ସ ବ୍ୟବସ୍ଥା ରହିଛି? ଅପ୍ସନ୍ ଏ ପାକିସ୍ତାନ, ଅପ୍ସନ୍ ବି ଇଂଲଣ୍ଡ, ଅପ୍ସନ୍ ସି ରୁଷ, ଅପ୍ସନ୍ ଡି ଭାରତ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଏ ପାକିସ୍ତାନ। ନେକ୍ସଟ, ଭାରତର ସବୁଠାରୁ ପୁରୁଣା ଧର୍ମର ନାମ କ'ଣ? ଅପ୍ସନ୍ ଏ ବୌଦ୍ଧ ଧର୍ମ, ଅପ୍ସନ୍ ବି ଜୈନ ଧର୍ମ, ଅପ୍ସନ୍ ସି ହିନ୍ଦୁ ଧର୍ମ, ଅପ୍ସନ୍ ଡି ମୁସଲିମ ଧର୍ମ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ହିନ୍ଦୁ ଧର୍ମ। ନେକ୍ସଟ, ଭାରତର କେଉଁ ସ୍ଥାନର ସମୟକୁ ସାରା ଭାରତରେ ସମାନ ସମୟ ଧରାଯାଏ? ଅପ୍ସନ୍ ଏ ଦିଲ୍ଲୀ, ଅପ୍ସନ୍ ବି ଚେନ୍ନାଇ, ଅପ୍ସନ୍ ସି ନ୍ୟୁୟର୍କ, ଅପ୍ସନ୍ ଡି ଆଲ୍ଲାହାବାଦ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି ଆଲ୍ଲାହାବାଦ। ନେକ୍ସଟ, ଗୋଟିଏ ଗାଈର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପ୍ସନ୍ ଏ ଦଶ ବର୍ଷ, ଅପ୍ସନ୍ ବି ଷୋହଳ ବର୍ଷ, ଅପ୍ସନ୍ ସି କୋଡ଼ିଏ ବର୍ଷ, ଅପ୍ସନ୍ ଡି ତିରିଶ ବର୍ଷ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ଷୋହଳ ବର୍ଷ। ନେକ୍ସଟ, ପାଣ୍ଡା କେଉଁ ଦେଶର ରାଷ୍ଟ୍ରପଶୁ ଅଟେ? ଅପ୍ସନ୍ ଏ ରୁଷ, ଅପ୍ସନ୍ ବି ଚୀନ, ଅପ୍ସନ୍ ସି ହଂକଂ, ଅପ୍ସନ୍ ଡି ସିଙ୍ଗାପୁର। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ଚୀନ। ନେକ୍ସଟ, ତରଭୁଜ ଖାଇବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳିଥାଏ? ଅପ୍ସନ୍ ଏ ଡାଇବେଟିସ, ଅପ୍ସନ୍ ବି କ୍ୟାନ୍ସର, ଅପ୍ସନ୍ ସି କବ୍ଜ, ଅପ୍ସନ୍ ଡି ଜ୍ୱର। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି କବ୍ଜ। ନେକ୍ସଟ, ଭୋଟ ବାଧ୍ୟତାମୂଳକ କରିଥିବା ଭାରତର ପ୍ରଥମ ରାଜ୍ୟ କିଏ? ଅପ୍ସନ୍ ଏ ବିହାର, ଅପ୍ସନ୍ ବି ପଞ୍ଜାବ, ଅପ୍ସନ୍ ସି ମଧ୍ୟପ୍ରଦେଶ, ଅପ୍ସନ୍ ଡି ଗୁଜରାଟ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି ଗୁଜରାଟ। ନେକ୍ସଟ, କେଉଁ ରାଜ୍ୟରେ କେଦାରନାଥ ମନ୍ଦିର ଅବସ୍ଥିତ? ଅପ୍ସନ୍ ଏ ଆନ୍ଧ୍ରପ୍ରଦେଶ, ଅପ୍ସନ୍ ବି ତାମିଲନାଡ଼ୁ, ଅପ୍ସନ୍ ସି ଉତ୍ତରାଖଣ୍ଡ, ଅପ୍ସନ୍ ଡି କାଶ୍ମୀର। ଯଦି ଏହାର ଉତ୍ତର ଆଣିଛନ୍ତି ତେବେ ଆମକୁ କମେଣ୍ଟ କରନ୍ତୁ। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।